ଗଜପତି ଭଳିଆ ସବୁ ଶୋଇଥିବେ। ମୁଁ ରୋଷେଇ ଘରଟାରେ କାମ କରି କରି ମୋ ପାଣି ମିଳିଗଲାଣି। ଆଉ ସେ ସବୁ ଉଠିଲେ କହିବେ ଏସା ଖାଇବେନି ତେସା ଖାଇବେନି, ଏଟା କର ସେଟା କର କରି କରି ମୁଁ ପାଣି ମାରିଦେବେ ବାପ ପୁଅ ଦୁଇ ଜଣ। ହଁ ଝିଅ ଜନ୍ମ ତ ସେଇଆ। ମୋର ଯୋଉ ବାପା ମା ଦେଖିକି ଦେଇଛନ୍ତି ଚନ୍ଦାମିଦିଆ କହିଲେ ନ ସରେ। ମୁଁ ତ ଏଠି କାମ କରିବାକୁ ରହିଛି। ସକାଳୁ ଉଠି ବାସନ ମାଜେ, ଘର ସଫା କର, ରୋଷେଇ କର, ଦିନରେ 4 ଟାଇମ୍ ରୋଷେଇ କରି କରି ମୋ ପାଣି ମରିଗଲାଣି। ଆଉ ଆମର ତ ଯୋଉ ବାବୁ ଅଛନ୍ତି କୁଟାକୁ ତ ଦିଖଣ୍ଡ କରିବେନି। କୁଆଡେ କେଜାଣି ଯାଆନ୍ତି ସକାଳୁ କାମରେ। ସେ ଭାବନ୍ତି ମୁଁ ଯେମିତି ଗଜପତି, ଦେଶରେ ମୁଁ ରାଷ୍ଟ୍ରପତି ହେଇଛି। ଏତେ ଗୁଡ଼ିଏ କାମ କା ଘରେ ନହେଲେ କା ଗୁହାଳ ଘରେ ବସିକି ଖଟି କରୁଥିବେ। ଓଡ଼ା ମୁହାଁ ଏତେ ବଡ଼ ବଡ଼ କହୁଥିଲେ ମୁଁ ସବୁ କରିଦେବି। ମୁଁ ତ ଷ୍ଟାଇଲ ମାରିକି ମନା କରିଦେଲି। ଏଇଠି ମୋ ଭାଗ୍ୟ ଥିଲା। ଯାହା ତ ବାହା ହେଲେ ଚନ୍ଦାମିଦିଆକୁ ସକାଳୁ ଜହ୍ନ ଦେଖୁଛି ଯେ ରାତି ପର୍ଯ୍ୟନ୍ତ। ଆଉ ଆମର ତ ଯୋଉ ଟୋକା ଖଣ୍ଡିଏ ଜନ୍ମ ନେଇଛି ତା ବାପାଠୁ 100 ଗୁଣ ହବ। କଣ ସେ ମୋବାଇଲ ଭିତରୁ ବାହାରୁଛି କେଜାଣି, ଦିନ ରାତି 24 ଘଣ୍ଟା ଖେଚୁଛି। କଣ ମହାରାଜ ଉଠି ପଡ଼ିଲ, ଯା ଟିକେ ଖଟିଆଡୁ ବୁଲି ଆସିବ। ସକାଳୁ ସକାଳୁ କାହିଁକି ଗିରି ଗିରି ହଉଛୁ? ମଣିଷର କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ମୁଁ ଖଟିଆଡୁ ବୁଲିବାକୁ ପଳାଏ। ଘରେ ରହେ ନା ଜମାରୁ। ହଁ, ଘରେ ରହିବ କାହିଁକି? ଘରେ ରହିଲେ କାମ କରିବାକୁ ପଡିବ ନା। କିଛି କାମ କରିବିନି, ତମେ ବାପ ପୁଅ 2 ଜଣ କରିବ। ବେଶୀ କରିକି ଦେବାରୁ ବେଶୀ ମୋହ ହେଇଯାଉଛି ତମର। ଏଇ ଗୁଣ ଯୋଗୁରୁ ତମ ନଣ୍ଡା ମୁଣ୍ଡରେ ତବଲା ବଜାଉଛି। ମଣିଷ ଆଜି କାଁ ମୁହଁ ଚାହିଁଲେ କେଜାଣି ସକାଳୁ ସକାଳୁ ଝଗଡ଼ା ହେଇଗଲା। ହଁ ମନେ ପଇଲା, ମୁଁ ତ ମୋରି ମୁହଁ ଆଜି ଦେଖିଛି। ଯାଏ ସେ ବାଳୁଙ୍ଗା ଟୋକାକୁ ଉଠାଏ। ଦେଖୁନୁ ସେ ଶଳାଟି କେମିତି ଶୋଇଛି। ଖଟ ତ ତା ମା ଆଣିଥିଲା ଆଉ। ସେ ତ କହୁଛି ଗୋଟେ ଗୋଇଠା ପକାନ୍ତି ଖଟ ତଳକୁ ପଡ଼ିଯାଆନ୍ତା। ହୋଇରେ ବାଳୁଙ୍ଗା ଉଠ। କଣ କହିଲୁ? ଶଳା କିଏ ବି ମତେ ଏତେ ସକାଳୁ ସକାଳୁ ଡାକୁଛି? ଚୋର ଟୋକା। ରାତିରେ ଖାଇ ପିଇକି ଶୋଇଥିଲେ ଜହ୍ନଟା ଆସିନଥିଲା। ସକାଳୁ ସକାଳୁ ପୁଣି କଲେ ଜହ୍ନଟା ପଳେଇ ଆସିଲା। କଣ ରାତି ହେଇଗଲା କି? ହୋଇରେ ବାଳୁଙ୍ଗା, ବୋପାକୁ ତୁ କମେଣ୍ଟ କରୁଛୁ ଜହ୍ନ ବୋଲି। ତମ ମା ପୁଅ 2 ଜଣଙ୍କୁ ଦଉଛି ପାନେ।